ପୁଣି ଆମ୍ବୁଲାନ୍ସ ଅବହେଳାରୁ ମୃତ୍ୟୁ। ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ନେବାକୁ ସମୟରେ ପହଞ୍ଚିଲାନି ଗାଡ଼ି। କଷ୍ଟରେ ଛଟପଟ ହୋଇ ଘଣ୍ଟାଏ ପରେ ଆଖି ବୁଜିଲେ ଯୁବକ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଅଭାବନୀୟ ଘଟଣା। ବାଲେଶ୍ୱର ତାଳପଦା ସମୁଦ୍ର ମୁହାଣରୁ ମିଳିଲା ଟାର୍ଗେଟ ଡ୍ରୋନ୍ ଏୟାରକ୍ରାଫ୍ଟ। ମାଛ ଧରୁଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ଡ୍ରୋନ୍। ଭାରତୀୟ ବାୟୁସେନାର ବଂଶୀ ଟାର୍ଗେଟ ଡ୍ରୋନ୍ର ଓଜନ 50 କେଜି। ରୁଷିଆ ପରେ ଆସିଲା ଚିନି ଭ୍ୟାକ୍ସିନ୍। ଗ୍ରୀନ୍ ସିଗ୍ନାଲ ଦେଲା ଚୀନ ସରକାର। ବିନା ତୃତୀୟ ପର୍ଯ୍ୟାୟ ରିପୋର୍ଟରେ କାନ୍ସିନୋ କମ୍ପାନୀର ଟିକାକୁ ଅନୁମତି। କରୋନା ନାଁରେ ବ୍ୟବସାୟ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। ଗିରଫ ହେଲେ ଜିଏସ୍ଟି ଠକ। ଜାଲ୍ ବିଲ୍ରେ 712 କୋଟି ଟଙ୍କାର ଠକେଇ। ସମ୍ବଲପୁରରୁ ବନ୍ଧା ହେଲେ ମାଷ୍ଟର ମାଇଣ୍ଡ କାଶ୍ମୀରା କୁମାର ଅଗ୍ରୱାଲ। ଭୂତ ସଂସ୍ଥା ଓ ଫେକ୍ ବିଲ୍ରେ ଚାଲିଥିଲା କାରବାର। ବାଲେଶ୍ୱରରେ ବ୍ରାଉନ୍ ସୁଗାର କାରବାର। ବସ୍ଷ୍ଟାଣ୍ଡ ଅଞ୍ଚଳରୁ ଜଣେ ଯୁବକଙ୍କୁ ଉଠାଇ ନେଲା ଏସ୍ଟିଏଫ୍। ଭୁବନେଶ୍ୱର ଆଣି ଘଟଣାର କରିବ ଅଧିକ ଖୋଳତାଡ଼। ଏବଂ ପୁଣି ଅନ୍ଲାଇନ୍ରେ ମହାପ୍ରସାଦ ଓ ଶୁଖିଲା ଭୋଗ ବିକ୍ରି। ୱେବ୍ସାଇଟ୍ ଓ ହ୍ୱାଟ୍ସଆପ୍ ନମ୍ବର ଜାରି କରି ବେପାର ଚଳାଇଛନ୍ତି ଭୁବନେଶ୍ୱରର ଜଣେ ବ୍ୟକ୍ତି। ପ୍ରଶାସନ ପଦକ୍ଷେପ ନେବାକୁ ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ଦାବି।